ଶୁଭଶ୍ରୀ କ୍ଲାସେସ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ଯେ ନିର୍ବାସିତର ବିଳାପ, ସ୍ରଷ୍ଟା ମଧୁସୂଦନ ରାଓ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ନିର୍ବାସିତ ବ୍ୟକ୍ତିଟି ବହୁତ ଧନ ସମ୍ପତ୍ତିର ମାଲିକ ହେଇଛି, କିନ୍ତୁ ସେଇ ଧନ ସମ୍ପତ୍ତିର ମୋହରେ ଆଉ ମୋହିତ ହୋଇନି, ବରଂ ସେ ଇଚ୍ଛା ପ୍ରକାଶ କରିଛି ସବୁଠୁ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ ହଉଛି କୋଉଟା ନା ମୋ ଜାତି, ସେଇ ମନୁଷ୍ୟମାନଙ୍କର କଣ୍ଠସ୍ୱର ମହାନ, ସେଇ ମନୁଷ୍ୟମାନଙ୍କର ମୁଖ କମଳ ମହାନ। ମୁଁ ଦର୍ଶନ କରିପାରିବିନି ଯଦି ମୁଁ ଏଠି ମରିଯିବି। ଆଉ ସେଠି ସିଏ ବିନମ୍ରତା ପ୍ରକାଶ କରିଛି, ବାୟୁ ନିକଟରେ ସମ୍ବୋଧନ କରିକି କହିଛି, ମୁଁ ଆଜି ତୋର କ୍ରୀଡ଼ାନକ ଖେଳଣା ସାଜିଛି, ମୋର ପ୍ରାର୍ଥନା ଟିକେ ଶୁଣ। ଏବଂ ସେ ପ୍ରାର୍ଥନାରେ କ'ଣ ରହିଅଛି ସେ ସମ୍ପର୍କରେ ଆମେ ଆଲୋଚନା କରିବା ଆଜିର କ୍ଲାସରେ। ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ, ଆଜି ଧନ ସମ୍ପତ୍ତିର ମାଲିକ ହେଇଛି, କିନ୍ତୁ ତାହା ଆଦୌ ଆନନ୍ଦ ଦେଇନି, ଏବଂ ସେ ଉପଲବ୍ଧି କରିଛି ସବୁଠୁ ସୁନ୍ଦର ହେଉଛି ମନୁଷ୍ୟର ଆନନ ବା ମୁଖ ବା ମସ୍ତକ, ଏବଂ ଯାହା କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ହେତୁ ମନୁଷ୍ୟ ମଧ୍ୟ କ'ଣ ହୁଏ, ବନ୍ଦୀୟ ହୁଏ ବା ଦେବତାର ଆସନରେ ଆସୀନ ହୁଏ। ଆଜିର କ୍ଲାସରେ ଆମେ ଆଲୋଚନା କରିବା ଏ ଯେଉଁ ବାୟୁକୁ କହିଲେ, ମୁଁ ଆଜି ତୋର ଖେଳଣା ବା କ୍ରୀଡ଼ନକ, ମୁଁ ତୋତେ ପ୍ରାର୍ଥନା କରୁଛି ମୋର ଗୋଟିଏ କାର୍ଯ୍ୟ କର, ବା ମୁଁ ଆଜି ତୋତେ ପ୍ରାର୍ଥନା କରୁଛି ମୋ ପ୍ରାର୍ଥନା ଟିକେ ଶୁଣ। ସେ କ'ଣ ପ୍ରାର୍ଥନା କରୁଛନ୍ତି ଆଜିର କ୍ଲାସରେ ଆମେ ଆଲୋଚନା କରିବା। ବାୟୁକୁ କିଭଳି ଭାବରେ ପ୍ରାର୍ଥନା କରୁଛନ୍ତି ଆଜିର କ୍ଲାସରେ ଆମେ ଆଲୋଚନା କରିବା। ସେ କହୁଛି, ପ୍ରାର୍ଥନା କରୁଛନ୍ତି, ବହି ଆଣ ସ୍ୱଦେଶ ସୁସମାଚାର, ପାଇବି ନାହିଁ ଆଉ ଦର୍ଶନ ଯାର। ଶୁଣି ସେ ପ୍ରିୟ ବାର୍ତ୍ତା ଏ ଭୀମ ସ୍ଥଳେ, ଭାସିବ ଚିତ୍ତ ମୋର ଆନନ୍ଦ ଜଳେ। ମୋଘେନି ଭାଳନ୍ତି କି ବନ୍ଧୁନି କର, ମତେ ଦେଖିବାକୁ କି କାନ୍ଦେ ଅନ୍ତର। ଆଜି ସେ ମନେ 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 ସେ ଚିନ୍ତା ପ୍ରକଟ କରିଛି କ'ଣ? ରେ ବାୟୁ, ମୁଁ ଆଜି ତୋତେ ପ୍ରାର୍ଥନା କରୁଛି। ହେ ଭଗବାନ, ମୁଁ ଆପଣଙ୍କୁ ପ୍ରାର୍ଥନା ଜଣାଉଛି, ବିନମ୍ରତା ପ୍ରକାଶ କରୁଛି, ମୋ ଦେଶର ସୁସମାଚାର ଦିଅ, ମଙ୍ଗଳମୟ ବାର୍ତ୍ତା ମୋ ପାଖରେ ଆଣି ପହଞ୍ଚେଇ ଦିଅ। କାରଣ ମୁଁ ସେଇ ଏଇ ଯୋଉ ମୋ ଆତ୍ମୀୟ ସ୍ୱଜନ ମାନଙ୍କର ମୁଖ କମଳ ରୂପୀ ମୁଖକୁ ମୁଁ ଆଉ ଦର୍ଶନ କରିପାରିବି ନାହିଁ। ପୁଣି ତୋରି ମୁଖରୁ ସେ ପ୍ରିୟ ବାର୍ତ୍ତା ଏ ଭୀମସ୍ଥଳୀରେ ଶୁଭାଯାଏ ନାହିଁ, ଯୋଉଥିପାଇଁ କି ମୋ ଅନ୍ତର କାନ୍ଦି ଉଠେ। ଅର୍ଥାତ୍ ସେ କହୁଛି, ଏ ଯୋଉ ସ୍ଥାନରେ ମୁଁ ରହିଅଛି, ଏ ସ୍ଥାନରେ ମୁଁ ଆଉ ମୋ ପ୍ରିୟଜନ ମାନଙ୍କର ମୁଖ କମଳକୁ ଦର୍ଶନ କରିପାରିବି ନାହିଁ। ଆଉ ଚିନ୍ତା କରିଛି ବି, ଆଚ୍ଛା ମୁଁ ଯେମିତି ବର୍ତ୍ତମାନ ଚିନ୍ତାଗ୍ରସ୍ତ ଅଛି, ମୋର ମନରେ ଯେମିତି ବେଦନା ରହିଅଛି, ମୋ ଆତ୍ମୀୟ ସ୍ୱଜନ ମାନଙ୍କ ମନ ଭିତରେ ସେମିତି ବେଦନା ଅଛି ନା ନାହିଁ? ସେ କହୁଛି, ବହି ଆଣ ସ୍ୱଦେଶ ସୁସମାଚାର, ଅର୍ଥାତ୍ ମୋ ଦେଶର ଉତ୍ତମ ବାର୍ତ୍ତା ତୁମେ ନେଇ ଆସ ମାରୁତ ବା ବାୟୁ, ଏବଂ ମୁଁ ତାର ଦର୍ଶନ କରିପାରିବି ନାହିଁ। ବହି ଆଣ ମୋ ଦେଶର ସୁସମାଚାରକୁ ବହି ଆଣ, କାରଣ ମୁଁ ତାକୁ ଆଉ ଦର୍ଶନ କରିପାରିବି ନାହିଁ। ଆଉ ତୋରି ନିକଟରୁ ବା ତୁମରି ମୁଖରୁ ମୁଁ ଅବଗତ ହେଲା ପରେ, ଶୁଣିଲା ପରେ ମୁଁ କିଛି ସମୟ ଆନନ୍ଦରେ କ'ଣ କରିବି, ସମୟ ଅତିବାହିତ କରିପାରିବି। ଆଉ ସେ ଉପଲବ୍ଧି କରୁଛି, ମୁଁ ଯେମିତି ଏଠି କାନ୍ଦୁଛି, ମଘେନି ବାହାଳନ୍ତି କି ବନ୍ଧୁନି କର, ମୁଁ ଯେମିତି ଚିନ୍ତା କରୁଛି, ମୋର ଆତ୍ମୀୟ ସ୍ୱଜନ ମଧ୍ୟ, ବନ୍ଧୁ ନେଇ କର ଅର୍ଥାତ ବନ୍ଧୁ ବର୍ଗ, ସେମାନେ ମଧ୍ୟ କ'ଣ ମୋ ପାଇଁ କାନ୍ଦୁଛନ୍ତି କି? ମୋତେ ଦର୍ଶନ କରିବା ପାଇଁ ସେ ବିକଳ ଭାବନା ପ୍ରକାଶ କରିଅଛନ୍ତି କି? ଏବଂ କହ କହ ସମୀର ସବୁ ଫିଟାଇ, ବନ୍ଧୁ ମଧ୍ୟରେ ମୋର କେହି କି ନାହିଁ? ରେ ମାରୁତ, ରେ ବାୟୁ, ଆଜି ମୁଁ ତୋତେ ବିନମ୍ରତା ପ୍ରକାଶ କରୁଛି, ଆଜି ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ମୋର କେହି ଜଣେ ହେଲେ ମଧ୍ୟ ବନ୍ଧୁ ନାହାନ୍ତି କି? ଏଇ ସ୍ଥାନରେ ମୋତେ କେହି ବନ୍ଧୁ ମିଳିବେନି କି? ମୋର ଆତ୍ମୀୟ ସ୍ୱଜନ କେମିତି ବା ଅଛନ୍ତି ନା ନାହିଁ? ନିରାଶ ମୋ ହୃଦୟ ନୁହିଁ ନିଷ୍ଠୁର, କହି ବାରତା କର ସଂଶୟ ଦୂର। ବିଷୟ ଲାଳସା ଭୋଗୀ ମାନବ ଆଜି ହୃଦୟ ଭାଙ୍ଗିଗଲା ବୋଲି ନାହିଁ ରସ, ନିରାଶ, ନିରାଶ, ନାହିଁ ରସ, ଯୋଉଠି ଆନନ୍ଦ ନାହିଁ, ଅର୍ଥାତ୍ ଯୋଉଠି ଦୁଃଖ ଅଛି। ନିରାଶ ଅର୍ଥ ଦୁଃଖ। ଯୋଉଠି ଦୁଃଖ ଅଛି, ଯୋଉଠି ହୃଦୟ କାନ୍ଦୁଛି, ଥରି ଉଠୁଛି, ସେଠି ଆଜି ମନୁଷ୍ୟ ଦେବାର୍ଚ୍ଚନା କରୁଛି, ପୂଜାର୍ଚ୍ଚନା କରୁଛି। ଧନ ସମ୍ପତ୍ତିର ମାଲିକ ହେଲା ଆଉ ଦେବତାଙ୍କୁ ସେ ପୂଜା କରିବା ପାଇଁ ଭୁଲି ଯାଉଛି, ଅହଙ୍କାରୀ ହେଇଯାଉଛି। ଆଜି ସେଇ ବାୟୁକୁ କହୁଛି, ମୋ ପ୍ରତି ନିଷ୍ଠୁର ଭାବ ପ୍ରକାଶ ନ କରି ମତେ ଟିକେ କୁହ, କାରଣ ମୋର ଅନ୍ତର ଦୁଃଖରେ ଭାଙ୍ଗି ଯାଇଛି, ଛଟପଟ ହେଉଛି, କଲବଲ ହେଉଛି। ଆଉ ସଂଶୟ ଦ୍ୱନ୍ଦ୍ୱଟା, ମୋର ମନର ଦ୍ୱନ୍ଦ୍ୱଟିକୁ, ମୋ ମନର ଭାବନାଟିକୁ ପ୍ରିୟଜନ ମାନଙ୍କର କଥା କହି ମୋ ଭାବନାକୁ ତୁମେ ଦୂର କର, ମୋ କଷ୍ଟକୁ ତୋର, ମୋ କଷ୍ଟକୁ, ମୋ ଦ୍ୱନ୍ଦ୍ୱକୁ ତୁମେ ଦୂର କର। ଦୂର କିଏ କରିବ? ବାୟୁ ଆଜି ନିର୍ବାସିତ ବ୍ୟକ୍ତିର ଦୁଃଖକୁ ସେ ଦୂର କରିବ। ସେ କହୁଛି ପୁଣି, କହିବାରତା କର ସଂଶୟ ଦୂର, ଅର୍ଥାତ୍ ସେ କଥା କହି ମୋ ମନର ଦ୍ୱନ୍ଦ୍ୱଟିକୁ ତୁ ଦୂର କରିଦିଅ। ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ମନେ ରଖନ୍ତୁ, ସବୁଠୁ ଦ୍ରୁତଗାମୀ ପ୍ରଖର ଗତି ଏ ସଂସାରରେ ଆଉ କାହାର ନାହିଁ। ସବୁଠୁ ପ୍ରଖର ଗତି ହେଉଛି, ଦ୍ରୁତ ଗତି ହେଉଛି ମନର ଗତି। ଆଜି ମନର ପ୍ରଭାବରେ ମନୁଷ୍ୟ ଅସମ୍ଭବକୁ ସମ୍ଭବ କରିପାରୁଛି। ତେଣୁ ଭାଗବତରେ କୁହାଗଲା, ମନର ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଜାତ। ମନ ହେତୁ ଏ ସଂସାର ସୃଷ୍ଟି ହେଇଛି, ଜୀବ ସୃଷ୍ଟି ହେଇଛି, ଆସୁଛନ୍ତି ଏବଂ ଯାଉଛନ୍ତି। ସେଠି ଉଲ୍ଲେଖ ହେଇଛି ପାଲି ଜମକ ବଗରେ, ମନକୁ ବଙ୍ଗମାଧମ୍ମା ମନୁଷେଠା ମନୋମୟା ମନସା ଚିତ୍ ପ୍ରସନ୍ନେନ ଭାସତି ବା କରୋତି ବା। ଅର୍ଥାତ୍ ଏ ସଂସାରର ସୃଷ୍ଟି ମୂଳରେ କେବଳ ଗୋଟିଏ ବସ୍ତୁ ଦାୟୀ। କିଏ? ମନ। ତେଣୁ ମନୁଷ୍ୟ ମନର ଯେହେତୁ ଅଧୀନ ହେଇଛି, ସେ ମନର ଅଧୀନ ହେବା କାରଣ ହେତୁ ସେ ନିତ୍ୟ ନୂତନତ୍ୱକୁ ପ୍ରାପ୍ତ ହେଉଛି। ପ୍ରତିଦିନ ସେ ନୂଆ ନୂଆ ବସ୍ତୁ ପଦାର୍ଥ ବିଶେଷ ହେଇ ଉଠୁଛି। ତେଣୁ ଆଜି ସେ କହୁଛି, ନିର୍ବାସିତର ବ୍ୟକ୍ତିଟି, ବିଚିତ୍ର ଏ ମନର ଗତି, ଅଦ୍ଭୁତ ଚମତ୍କାର ଏ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। ଯାହା ଚିନ୍ତା କରିବା ସମ୍ଭବ ନୁହଁ ସିଏ ହେଉଛି ଅଚିନ୍ତନୀୟ। ଶକତି ଶକ୍ତି, ତାର ଶକ୍ତିକୁ ଚିନ୍ତା କରିବା ସମ୍ଭବପର ନୁହଁ। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏ ଅପରିସୀମ ବିଶ୍ୱଭୁବନ। ମୁହୂର୍ତ୍ତକ ମୁହୂର୍ତ୍ତକ ଭିତରେ ଏ ମନ କଣ ହୁଏ ନା ସାରା ସଂସାରକୁ ସେ ଦର୍ଶନ କରିଦିଏ। ଏ ପୁରା ସଂସାରକୁ, ବିଶାଳ ସଂସାରକୁ, ପୃଥିବୀକୁ ସେ ଦର୍ଶନ କରିଦିଏ ଗୋଟିଏ ମୁହୂର୍ତ୍ତ କରେ। ଏବଂ ଅପରିସୀମ, ନାହିଁ ଯାହାର ପରିସୀମା, ବିଶ୍ୱର ପୃଥିବୀର ପରିସୀମା କେହି ମଧ୍ୟ ଆକଳନ କରିପାରି ନାହାନ୍ତି। କିନ୍ତୁ ଆଜି ମନର ପ୍ରଭାବରେ ମନୁଷ୍ୟ ଆକଳନ କରିପାରୁଛି ବା ମନୁଷ୍ୟ ପୃଥିବୀର ଅପରିସୀମ ଅଂଶଟିକୁ ସେ ଦର୍ଶନ କରିପାରୁଛି, ବୁଲି ଆସିପାରୁଛି। ଜିଣଇ ସହଜରେ ମନୁଷ୍ୟମତି ପ୍ରଭଞ୍ଜନର ବେଗ ଆଲୋକ ଗତି, ଯେତେବେଳେ ସ୍ୱଦେଶ ପଡ଼ଇ ମନେ, ବିଚାରଇ ମୁଁ ଅଛି ନିଜ ସଦନେ। ଆଜି ମନୁଷ୍ୟ ଏଇ ଯୋଉ ବିଶାଳ ସଂସାରରେ ରହିଅଛି, ମନର ଅଧୀନ ହେବା କାରଣ ହେତୁ ସାରା ପୃଥିବୀକୁ ସେ ଦର୍ଶନ କରିପାରୁଛି, ଜୟ କରିପାରୁଛି, ଜିଣି ପାରୁଛି। ମନୁଷ୍ୟର ମତି ଅର୍ଥାତ୍ ମନ ଚିନ୍ତାଧାରା କଣ ସେ ଗ୍ରହଣ କରିପାରୁଛି, କଣ ସେ ଚିନ୍ତା କରିପାରୁଛି, ଆଲୋକର ବେଗକୁ ସେ ଲକ୍ଷ୍ୟ କରିପାରୁଛି, ନିୟନ୍ତ୍ରଣ କରିପାରିନି। ବାୟୁର ବେଗକୁ ସେ ଲକ୍ଷ୍ୟ କରିପାରୁଛି ମନର ପ୍ରଭାବରେ, କିନ୍ତୁ ତାକୁ ନିୟନ୍ତ୍ରଣ କରିପାରେ। ଆଜି ମନୁଷ୍ୟ ମନର ଅଧୀନ ହେବା ହେତୁ ଆଲୋକ, ବାୟୁ, ମାଟି, ଆକାଶ ଏସବୁକୁ ଉପଲବ୍ଧି କରିପାରୁଛି, ଉପଲବ୍ଧି କରି ପାରୁଛି ସିନା, ଉପଲବ୍ଧି କରିପାରୁଛି ସିନା, ତାକୁ ନିୟନ୍ତ୍ରଣ କରିପାରୁନି। ଆଜି ସେ ନିର୍ବାସିତ ବ୍ୟକ୍ତିଟି ଭାବୁଛି, ଯେତେବେଳେ କି ସ୍ୱଦେଶ, ନିଜର ଦେଶ ଅର୍ଥାତ୍ ନିଜ ଗୃହ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ଆତ୍ମୀୟ ସ୍ୱଜନ ମାନଙ୍କର କଥା, ବନ୍ଧୁବର୍ଗ ମାନଙ୍କର କଥା ମନେ ପଡୁଛି, ସେଇ ସମୟରେ ସେ ଅନୁଭବ କରୁଛି ମୁଁ ବାହାରେ କୋଉଠି ନାହିଁ, ମୋର ନିଜ ସଦନରେ ଅର୍ଥାତ୍ ନିଜ ଗୃହରେ ରହିଅଛି ଏବଂ ମୁଁ ସେଇ ଗୃହରେ ରହି ଆନନ୍ଦ ଅନୁଭବ କରିପାରୁଛି। ମୁଁ ଏଠି ଗୋଟେ ପ୍ରଶ୍ନ କରିବି ଯେ ଏ ସଂସାରରେ ସବୁବେଳେ ସବୁ ସମୟରେ କିଏ ଆନନ୍ଦରେ ଥାଏ? ଏ ସଂସାରରେ ସବୁବେଳେ କିଏ ଆନନ୍ଦରେ ଥାଏ? ଏହାର ଉତ୍ତର ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ପ୍ରକୃତରେ ଆପଣ ଯଦି ଅବଗତ ଅଛନ୍ତି ବା ବୁଝିପାରିଛନ୍ତି, ତାହେଲେ ପ୍ରକୃତ ଉତ୍ତର ମୁଁ ଆପଣମାନଙ୍କ ଠାରୁ ମୁଁ ଶୁଣିବା ପାଇଁ ଚାହେଁ ଯେ ଏ ସଂସାରରେ ସବୁବେଳେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ କିଏ ଆନନ୍ଦରେ ରହୁଛି? ମୁଁ ସୂଚେଇବି, କମେଣ୍ଟ କରନ୍ତୁ। ତ ସେ ଆଜି ଚିନ୍ତା କରୁଛି କ'ଣ? ମୁଁ ନିଜ ଘରେ ଅଛି। ଆହୁରି ପୁଣି କ'ଣ ଅନୁଭବ କରୁଛି? ଆତ୍ମୀୟ ବନ୍ଧୁବର୍ଗ ଚାରିଆଡ଼ରେ, ତାଙ୍କ ସଙ୍ଗତ ଯେହ୍ନେ ମୁଁ କାଳ ହରେ, କିନ୍ତୁ ପୂର୍ବ କଥା କଲେ ସ୍ମରଣ, ନିରାଶ ସାଗରରେ ବୁଡ଼ଇ ମନ। ଆଜି ସିଏ ସିନା ମନର ଅଧୀନ ହେଇଛି, ମନର ଅଧୀନ ହେବା କାରଣ ହେତୁ ଅନୁଭବ କରୁଛି ମୋ ନିଜ ଘରରେ ଅଛି ଆଉ ମୁଁ ମଧ୍ୟଭାଗରେ ରହିଅଛି, ମୋର ଚତୁଃପାର୍ଶ୍ୱରେ କ'ଣ ଅଛନ୍ତି? ମୋ ଆତ୍ମୀୟ ସ୍ୱଜନ ମାନେ ମୋତେ ଘେରି କରି ରହିଅଛନ୍ତି ଆଉ ସେଇ ଆନନ୍ଦ ଉଲ୍ଲାସରେ ମୁଁ ସମୟ ଅତିବାହିତ କରୁଛି ବା କାଳ ଅତିବାହିତ କରୁଛି। କିନ୍ତୁ ଯେହେତୁ ସେ ନିର୍ବାସନର ବା ନିର୍ବାସିତ ଦଣ୍ଡ ଭୋଗ କରୁଛି, ଘର କଥା ମନେ ପଡ଼ିଲା ପରେ କ'ଣ ହେଉଛି? ଯେତେବେଳେ ବାସ୍ତବତା ମୁଖୀ ହେଉଛି, ମନ ଯେତେବେଳେ ଶରୀରକୁ ଚାଲି ଆସୁଛି, ସେତେବେଳେ ସେ ନିରାଶ ହେଉଛି, ଦୁଃଖ ନୈରାଶ୍ୟ ସାଗରରେ, ନିରାଶର ସାଗରରେ ସେ କ'ଣ ହେଇଛି? ଦ୍ରବୀଭୂତ ହେଇଯାଇଛି, ବୁଡ଼ି ଯାଇଛି। ମନ ଛଟପଟ ହେଉଛି। ବୃଥା ଭାବନା ଆଉ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ କାହିଁ। ମନେ ରଖ, ଦୁଃଖ ପ୍ରକାଶ କରନି, କେବଳ ଭାବି ବସନି, କାର୍ଯ୍ୟ କର। Work is God, କର୍ମ ହିଁ ଭଗବାନ। କେବଳ ଭାବନା କରିଦେଲେ ଭାବନାର ପ୍ରଭାବରେ କାର୍ଯ୍ୟ ହେଇଯାଏ ନାହିଁ। ଯଦି କାର୍ଯ୍ୟ ନହେଲା, ତାହେଲେ ଆନନ୍ଦ କାହିଁ? ତେଣୁ ଭାବନାରେ କେବେ ବି ଆନନ୍ଦ ନାହିଁ। ତେଣୁ ବୃଥା ଭାବନା ଅର୍ଥାତ ଅନାବଶ୍ୟକ ଭାବନା ଆଦୌ କର ନାହିଁ। ଆଜି ସେ ଉପଲବ୍ଧି କରୁଛି, ଆଉ ଖାଲି ଭାବି ଭାବି ବସିଲେ କିଛି ଲାଭ ନାହିଁ। କାରଣ କ'ଣ? ସେ ପୁଣି ତା ପରିବେଶକୁ ଦେଖୁଛି। ନୀଡ଼ କୋଳରେ ସୁପ୍ତ ପକ୍ଷିନୀ କର, ଆସିଲେଣି ପଶୁ ଏ ନିଜ ଗୃହର। କ'ଣ ହେଲାଣି? ସେ ଦେଖିଲା, ବର୍ତ୍ତମାନ ନାନା ପ୍ରକାର ପଶୁ ପକ୍ଷୀ ଗଣ ଆକାଶରେ ଉଡ଼ି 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 କ'ଣ କରିଛନ୍ତି? ନୀଡ଼ କୋଳକୁ ଆସୁଅଛନ୍ତି। କାହିଁକି ସେ ନୀଡ଼ କୋଳକୁ ଆସୁଛନ୍ତି ନା, ତାରି ପାଖରେ, ତାର ପାଖରେ ଯୋଉ ମାନେ ତା ଶିଶୁଟି ଥିଲା, ଅର୍ଥାତ୍ ଯୋଉ ବସାରେ ତା ଶିଶୁଟିକୁ ଛାଡ଼ି ଯାଇଥିଲା, ତା ଶିଶୁ ସୁପ୍ତ ଅବସ୍ଥାରେ ରହିଥିଲା, ଶୋଇକି ରହିଥିଲା ବା ରହିଥିଲା ସେ କୁଟୀରରେ, ତାକୁ ଲକ୍ଷ୍ୟ କରି ବିହଙ୍ଗ ତ ଉଡ଼ି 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 ଆସୁଛନ୍ତି ସେ ଶିଶୁଟିର ମୋହରେ। ସନ୍ଧ୍ୟା ସମୟ ଆସିଯିବା ହେତୁ ପକ୍ଷୀମାନେ ଫେରି ଆସୁଛନ୍ତି ନିଜର ସ୍ୱଗୃହକୁ ବା ନିଜ ଗୃହକୁ ଆସୁଛନ୍ତି। ଏବଂ ଉପସ୍ଥିତ ରଜନୀ କାଳ ଗମ୍ଭୀର, ନିହିବି କୁଟୀରେ ଏବେ ଶରୀର। ଅଛନ୍ତି ସର୍ବସ୍ଥଳେ ଜଗଦୀଶ୍ୱର, ଦୟାମୟ ଫେଡ଼ିବେ ଦୁଃଖ ମୋହର। ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ସେ ଉପଲବ୍ଧି କରୁଛି ଯେ ଆଜି ଯେହେତୁ ପଶୁ ପକ୍ଷୀମାନେ ନିଜ ନିଜର ସଦନକୁ ଅର୍ଥାତ୍ ଗୃହକୁ ଫେରି ଆସିଲେଣି, ପ୍ରତ୍ୟାବର୍ତ୍ତନ କଲେଣି, ମୁଁ ମଧ୍ୟ କ'ଣ କରିବି? ମୁଁ ମଧ୍ୟ ନିଜ କୁଟୀରକୁ ଯିବି। ହେଲେ ସେଠି ତ ତାର କୁଟୀର ନାହିଁ। ତା ଅବସ୍ଥା ତାର କ'ଣ ହେଇଛି? ଏଠି କୁଟୀରକୁ ଯିବାର ଅର୍ଥ କ'ଣ? ଉଦ୍ଦେଶ୍ୟ କ'ଣ? ସେ ଦୁଃଖରେ ମ୍ରିୟମାଣ ହେଇଛି। ଅନ୍ତିମ ସମୟ, ଅନ୍ତିମ ଅବସ୍ଥାକୁ ସେ ପ୍ରାପ୍ତ କରୁଛି। ଉପସ୍ଥିତ ରଜନୀ କାଳ ଗମ୍ଭୀର, ସେ ଗମ୍ଭୀର ପରିସ୍ଥିତି, କାଳ ରୂପକ ରାତ୍ରି ତାକୁ ମାଡ଼ି ଆସୁଛି। ଆଜି ନିହିବି କୁଟୀରରେ, ତାର ତ ଘର ନାହିଁ, ତ କୁଟୀରକୁ କୋଉଠିକି ଯିବ? କୋଉ କୁଟୀରକୁ ଯିବ ସିଏ? ଆଉ ସେ ଉପଲବ୍ଧି କଲା, ସବୁ ସ୍ଥାନରେ ଈଶ୍ୱର, ଜଗଦୀଶ୍ୱର, ଜଗତର ଈଶ୍ୱର ବିରାଜିତ ହୋଇଅଛନ୍ତି। ଆଜି ସେ ଈଶ୍ୱରଙ୍କୁ ଉପଲବ୍ଧି କରିଛି। ଈଶ୍ୱରଙ୍କ ଭାବନାରେ ସେ ତଲ୍ଲୀନ ହୋଇ ଉଠିଛି। ସେ ଉପଲବ୍ଧି କରୁଛି, ଏ ସଂସାରରେ ସର୍ବତ୍ର ଈଶ୍ୱରଙ୍କର ସତ୍ତା ବିରାଜମାନ କରୁଅଛି। ଆଉ ସେ ଈଶ୍ୱର ସମସ୍ତଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ ନିଶ୍ଚିତ ରୂପରେ ଦୂର କରିଦେବେ। ସେ କଷ୍ଟରୁ ନିଶ୍ଚିତ ରୂପରେ ତାକୁ ମୁକ୍ତି ମିଳିଯିବ, ସେ ତ୍ରାହି ପାଇଯିବ, ମୁକ୍ତି ମିଳିଯିବ। ଆଉ ଏ ସଂସାରରେ କେବଳ ଗୋଟିଏ ବ୍ୟକ୍ତି ବା ଏ ସଂସାରରେ କେବଳ ଈଶ୍ୱରଙ୍କର ଦୟା ହିଁ ଉଦାର ଦୟା। ଯେତେ ଦୁଃଖ କଷ୍ଟରେ ଥିଲେ ବି ସେ ଦୁଃଖ କଷ୍ଟକୁ ଲାଘବ କରିବାର ଶକ୍ତି ସାମର୍ଥ୍ୟ ଈଶ୍ୱରଙ୍କ ପାଖରେ ଅଛି। କାହା ପାଖରେ? ଈଶ୍ୱରଙ୍କ ପାଖରେ। ଧନ ସମ୍ପତ୍ତି ପାଖରେ କିଛି ନାହିଁ। ସଂସାରରେ କେହି ନାହିଁ ଦୁଃଖରୁ ଦୂର କରିବା ପାଇଁ, କିନ୍ତୁ ଈଶ୍ୱରଙ୍କର ଦୟା ମନୁଷ୍ୟର ମନର ଦୁଃଖକୁ, ଯନ୍ତ୍ରଣାକୁ ହୃଦୟକୁ ନିଶ୍ଚିତ ରୂପରେ ମୁକ୍ତି ଦେଇଦିଏ, ଆନନ୍ଦ ଦେଇଦିଏ। ତେଣୁ ସେ କହୁଛି, ଈଶ୍ୱର ଦୟା ଆହା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର। ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତିର ତନେ। ମନେ ରଖ, ଯୋଉଠି ବିଭୁ ପ୍ରେମ ଆସିଗଲା, ଗୋଟେ ଯେଉଁଠାରେ ଈଶ୍ୱରଙ୍କର ଭାବନା ଆସିଗଲା, ସେଠି କେବଳ ଆନନ୍ଦ ହିଁ ଆନନ୍ଦ, ଶାନ୍ତି ହିଁ ଶାନ୍ତି, ଖୁସି ହିଁ ଖୁସି। ଜନମାଏ, ଜନ୍ମାଏ, ସୃଷ୍ଟି କରାଏ ସନ୍ତୋଷ ଆନନ୍ଦ ମନୁଷ୍ୟ ମାନେ, ଅର୍ଥାତ୍ ମନୁଷ୍ୟର ମନ ଭିତରେ ସନ୍ତୋଷ ଭାବନାକୁ ଜାଗ୍ରତ କରାଏ, ଅର୍ଥାତ୍ ସୃଷ୍ଟି କରେ, ମନୁଷ୍ୟକୁ ଆନନ୍ଦିତ କରାଏ। ଆଉ ସେଇ ସମୟରେ ମନୁଷ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ଶାନ୍ତି ପ୍ରାପ୍ତ ହୁଏ। କେବଳ ଈଶ୍ୱରଙ୍କର ଦୟା ହେତୁ, ଈଶ୍ୱରଙ୍କର ଆଶୀର୍ବାଦ ହେତୁ ମନୁଷ୍ୟ ଆନନ୍ଦ ପ୍ରାପ୍ତ ହୋଇଥାଏ। ଇଏ ଥିଲା ନିର୍ବାସିତ ର ବିଳାପ, ଦୁଃଖ, ନିର୍ବାସିତ ବ୍ୟକ୍ତିଟିର ଦୁଃଖ। ବର୍ତ୍ତମାନ କବିତା ପରିସମାପ୍ତି ହେଲା ଏବଂ ଆଗାମୀ ଅଧ୍ୟାୟରେ ଅନ୍ୟ ବିଷୟବସ୍ତୁ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।